ପରିବର୍ତ୍ତନର ସ୍ୱର ସାମାଜିକ ସଂଗଠନର ସଂଯୋଜକ ଏବଂ ସଭ୍ୟ ଡକ୍ଟର ଆର୍ ସି ସାମନ୍ତରାୟ କଲେଜ ପରିଦର୍ଶନରେ ଯାଇ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଳୟ କୁମାର ପଣ୍ଡାଙ୍କ ସହିତ ସମ୍ୟକ ଆଲୋଚନା କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜାତି ପ୍ରଥାକୁ ନେଇ ଗ୍ରାମରୁ ସହର ପର୍ଯ୍ୟନ୍ତ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛୁଆଁ ଅଛୁଆଁ ଭେଦଭାବ ପାଇଁ ଦୈନନ୍ଦିନ ଜୀବନଯାପନରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ମନୁଷ୍ୟ। ଏପରିକି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତିଭେଦର ଶିକାର ହେଉଛନ୍ତି କୋମଳମତି ବିଦ୍ୟାର୍ଥୀ ବୋଲି ଦୃଷ୍ଟିଗୋଚର ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ସମାନ ବୋଲି ସମାଜ ଗ୍ରହଣ କରିବାର ଲକ୍ଷ୍ୟ ରଖି ଗଢ଼ି ଉଠିଛି ପରିବର୍ତ୍ତନର ସ୍ୱର ସାମାଜିକ ସଂଗଠନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମର ଶ୍ରୀଯୁକ୍ତ ବିଜୟ କୁମାର ସେଠୀଙ୍କ ସଂଯୋଜନାରେ ଗଢ଼ି ଉଠିଥିବା ଉକ୍ତ ସଂଗଠନର ଦୀର୍ଘ ବର୍ଷ ଧରି ସମାଜର ମଙ୍ଗଳ କାର୍ଯ୍ୟ କରିଆସୁଛି। ଉକ୍ତ ପରିବର୍ତ୍ତନର ସ୍ୱର ତରଫରୁ ଆଜି ଆର୍ସି ସାମନ୍ତରାୟ କଲେଜ ଅଧ୍ୟକ୍ଷ ମହୋଦୟଙ୍କୁ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ର ଏବଂ ଭାରତୀୟ ସମ୍ବିଧାନର ଏକ ପୁସ୍ତକ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର। ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।